ହେଲ୍ପିଂ ବସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏମିତି ଗୋଟେ ବାଇକ୍ ବିଷୟରେ ମୁଁ କହିବି, ଯାହା ଚାଲିବ ତ ରାସ୍ତାରେ ସତ, କିନ୍ତୁ ତାର କଣ୍ଟ୍ରୋଲ ରହିବ ଆପଣଙ୍କ ମୋବାଇଲରେ। ମୋବାଇଲର ରିଙ୍ଗଟୋନ୍କୁ ଯେମିତି ଚେଞ୍ଜ କରାଯାଏ, ସେମିତି ବାଇକ୍ର ମଧ୍ୟ ଇଞ୍ଜିନ୍ର ଏକ୍ଜଷ୍ଟ ସାଉଣ୍ଡ, ଅର୍ଥାତ୍ ବାଇକ୍ରୁ ଯେଉଁ ସାଉଣ୍ଡ ବାହାରେ, ତାକୁ ମଧ୍ୟ ନିଜ ମୋବାଇଲରେ ଥିବା ଆପ୍ ଦ୍ୱାରା ଚେଞ୍ଜ କରି ନିଜ ଇଚ୍ଛା ଅନୁସାରେ ରଖିପାରିବେ। କ'ଣ ବିଶ୍ୱାସ ହେଉନାହିଁ କି? ଏସବୁ ଆର୍ଟିଫିସିଆଲ ଟେକ୍ନୋଲୋଜିର କରାମତି ଆଜ୍ଞା। ଭାରତରେ ପ୍ରଥମ ଏଆଇ ଟେକ୍ନୋଲୋଜି ବିଶିଷ୍ଟ ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ ହେଇଅଛି ଏବଂ ଏହା ଜୁଲାଇ 2019, ଅର୍ଥାତ୍ ନେକ୍ସଟ ମାସରୁ ବିକ୍ରି ହେବା ପାଇଁ ମଧ୍ୟ ଉପଲବ୍ଧ ହେଇଯିବ। ଚାଲନ୍ତୁ ଜାଣିବା ଆଜି ଏହି ବାଇକ୍ ସମ୍ବନ୍ଧରେ। ଏହି ବାଇକ୍ର ନାମ ରଖାଯାଇଛି ରିଭୋଲ୍ଟ 400। ଏହା ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରିକ୍ ଚାଳିତ। ଏହି ବାଇକ୍କୁ ବାଇକ୍ ଚାଳକ ନିଜ ଫୋନ୍ରେ ଏକ ଆପ୍ ଡାଉନଲୋଡ୍ କରି ସଂଯୋଗ କରିପାରିବ। ଏହି ଆପ୍ର ନାମ ରଖାଯାଇଛି ରିଭୋଲ୍ଟ। ଏହି ଆପ୍ରେ ବାଇକ୍ର ରିଏଲ୍ ଟାଇମ୍ ସବୁ ଇନଫର୍ମେସନ୍ ରହିବ, ଯେମିତିକି ବାଇକ୍ର ଲୋକେସନ୍, ବାଇକ୍ର ବ୍ୟାଟେରୀର ଲାଇଫ୍ ଏବଂ ଏହା ଆଗକୁ କେତେ କିଲୋମିଟର ଯାଇପାରିବ, ସବୁକିଛି ଏହି ଆପ୍ଲିକେସନରେ ରହିବ। ଏହି ବାଇକ୍ର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ସେତେବେଳେ ସୃଷ୍ଟି ହେବ, ଯେତେବେଳେ କୌଣସି ଦୂର ଜାଗାକୁ ଟ୍ରାଭେଲ୍ କରିଛନ୍ତି ଏବଂ ବାଇକ୍ର ବ୍ୟାଟେରୀ ସରିବା ଉପରେ ଥିବ। ଏହି ପ୍ରୋବ୍ଲେମର ସମାଧାନର ବାଟ ମଧ୍ୟ କମ୍ପାନୀ ବାହାର କରିଛି, ଯାହାକି ଅତି ଖୁସିର କଥା। କମ୍ପାନୀ ଜାଗା ଜାଗାରେ ଏକ ବ୍ୟାଟେରୀ ଏକ୍ସଚେଞ୍ଜ ସେଣ୍ଟର ଖୋଲିବାକୁ ଯାଉଛି। ଏହି ଯେଉଁ ଆପ୍ ଥିବ, ସେହି ଆପ୍ରେ ନିକଟସ୍ଥ ଏକ୍ସଚେଞ୍ଜ ସେଣ୍ଟରର ଲୋକେସନ୍ ଏବଂ ଦୂରତା ମଧ୍ୟ ଉପଲବ୍ଧ ରହିବ। ଏଣୁ ଜଣେ ବାଇକର ସେହି ବ୍ୟାଟେରୀ ଏକ୍ସଚେଞ୍ଜ ସେଣ୍ଟରକୁ ଯାଇ ନିଜର ବ୍ୟାଟେରୀ ବଦଳରେ ଚାର୍ଜ ବ୍ୟାଟେରୀ ନେଇପାରିବ ଏବଂ ଏହା ପାଇଁ ତାକୁ ଅତି ମାମୁଲି ମୂଲ୍ୟ ଦେବାକୁ ପଡ଼ିବ। ସତରେ ଯଦି ଏମିତି ହୁଏ, ତାହେଲେ ଅତି ଖୁସି ଖବର ନିଶ୍ଚୟ। ଏହାର ବଜାର ମୂଲ୍ୟ କମ୍ପାନୀ ଏବେ ଡିସକ୍ଲୋଜ୍ କରିନଥିଲେ ମଧ୍ୟ ଯାହା ଜଣାପଡ଼ୁଛି, ନିଶ୍ଚୟ 1 ଲକ୍ଷ ଟଙ୍କା ଉପରେ ଏହାର ପ୍ରାଇସ୍ ରହିବ। ଏଥିରେ କିକ୍ ଷ୍ଟାର୍ଟ ସହ ସେଲ୍ଫ ଷ୍ଟାର୍ଟର ମଧ୍ୟ ସୁବିଧା ରହିବ। ଆପଣମାନେ ଏହା ଜାଣି ଗର୍ବ ଅନୁଭବ କରିବେ ଯେ ଏହି ଅତ୍ୟାଧୁନିକ ବାଇକ୍ ସମ୍ପୂର୍ଣ୍ଣ ଭାରତରେ ହିଁ ତିଆରି କରାଯାଇଅଛି। ରିଭୋଲ୍ଟ ଇଣ୍ଡିଆ ମୋଟୋକର୍ପ ନାମରେ ଏହି କମ୍ପାନୀ ଗତ 2 ବର୍ଷ ହେଲା ଏହି ବାଇକ୍ ଉପରେ ନିଜର ଲୋକାଲ ଫେସିଲିଟି, ଯାହା ହରିୟାଣାର ମାନେସାରରେ ଅବସ୍ଥିତ, ସେଠି କାମ ଜାରି ରଖିଥିଲା। ଏହି ବାଇକ୍ କୌଣସି ପ୍ରକାର ବାୟୁ ପ୍ରଦୂଷଣ କରୁନଥିବାରୁ ଏହାକୁ ଫେମ୍ 2 କ୍ୟାଟେଗୋରୀ ଅନୁଯାୟୀ ସରକାରଙ୍କ ତରଫରୁ ସବସିଡି ନିଶ୍ଚୟ ମିଳିବ। ଏଣୁ ଏହି ବାଇକ୍ର ମାର୍କେଟ ଭ୍ୟାଲୁ କେତେ ରହୁଛି, ତାହା ଦେଖିବାକୁ ବାକି ରହିଲା। ରିଭୋଲ୍ଟ ନିଜର ଏହି ବାଇକ୍ର ସଫଳତା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ଯାହା ଜଣାପଡ଼ୁଛି, ଏହା ବାଇକ୍ ଦୁନିଆରେ ଏକ ପ୍ରକାର କ୍ରାନ୍ତି ନିଶ୍ଚୟ ଆଣିଦେବ। କାହିଁକିନା ଇଲେକ୍ଟ୍ରିକ୍ ବାଇକ୍ ଏବଂ ଇଲେକ୍ଟ୍ରିକ୍ ସ୍କୁଟି ଏବଂ ଇଲେକ୍ଟ୍ରିକ୍ ଚାଳିତ ସବୁ ଯାନ ହିଁ ଭବିଷ୍ୟତର ଟେକ୍ନୋଲୋଜି ଏବଂ ଏଥିରେ ଅସୀମ ସୁଯୋଗ ରହିଛି। କମ୍ପାନୀ କହୁଛି ଯେ ଏହି ବାଇକ୍ର ପରଫର୍ମାନ୍ସ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଉପସ୍ଥିତ ବାଇକ୍ ଅନୁସାରେ ହିଁ ରହିବ ଏବଂ ଏହା ପ୍ରଦୂଷଣ ମୁକ୍ତ ମଧ୍ୟ ରହିବ। ଏଣୁ ଆମକୁ ଏହା ଦେଖିବାକୁ ବାକି ରହିଲା ଯେ ଏହାର ଲଞ୍ଚ ପରେ ମାର୍କେଟରେ କେମିତି କ୍ରେଜ୍ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।